ତୁମେ ମୋ ହୃଦୟର ଶବ୍ଦ, ତୁମେ ମୋର ସପନର ସଫଳତା। ତୁମେ ନିଜେ ଏଇ ଜୀବନର ପଥ, ମୋ ସୁଖରେ ତୁମେ ହସ ମଥା। ଏ ନିଶା ଦେଖିଲେ ତୁମର ଛାୟାରେ, ହୃଦୟ ମୋର ଆନନ୍ଦରେ ମଗନ। ସ୍ୱପ୍ନରେ ଆସି ମୋ ହସି ମିଶେ, ପ୍ରେମରେ ମୋ ହୃଦୟର ଆନନ୍ଦ। ତୁମେ ମୋ ସଙ୍ଗୀତ ଶିଶା ଦୀପ, ତୁମେ ମୋ ମନର ଆଲୋକବାତୀ। ଏହି ଶବ୍ଦରେ ମୋର ସ୍ୱପ୍ନ, ଏଠାରୁ ଆଗରୁ ତୁମେ ମୋର ସ୍ୱପ୍ନ। ସପନରେ ଆସୁଥିବା ସବୁ ରାତି, ତୁମ ଚିତ୍ତ ମୋରେ ଧରି ସସ୍ମିତ। ତୁମେ ମୋ ନାତିର ଜାହାଜ, ପ୍ରେମରେ ମୋ ଚିତ୍ର ସବୁ ଦୀର୍ଘ। ଆଖି ମୁଦି ସେଇ ଛନ୍ଦ